ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜକୁ। ଆଜି 30 ମେ, ଗୁରୁବାର। ଜାଣିବା ସକାଳର ମୁଖ୍ୟ ଖବର। ଆଇଏମ୍ଡିର ଆକଳନ, ଜୁନ୍ରୁ ଲାଗି ରହିବ ପ୍ରବଳ ବର୍ଷା, 7ଟି ରାଜ୍ୟରେ କମ୍ ରହିବ ମୌସୁମୀର ପ୍ରଭାବ। ଦେଶର ବିଭିନ୍ନ ସ୍ଥାନରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ବେଳେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି କହିଛି ଯେ ଚଳିତ ବର୍ଷ ଜୁନ୍ ମାସରେ ସ୍ୱାଭାବିକଠାରୁ ଅଧିକ ମାତ୍ରାରେ ବର୍ଷା ହେବ। ଆଇଏମ୍ଡିର କହିବା କଥା ହେଲା, ଜୁନ୍ରେ ପୂର୍ବୋତ୍ତର ଭାରତରେ ବର୍ଷାର ପ୍ରଭାବ କମ୍ ଦେଖିବାକୁ ମିଳିବ। ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଜୁନ୍ ସେପ୍ଟେମ୍ବର ମଧ୍ୟରେ 106% ବର୍ଷା ସମ୍ଭାବନା ରହିଛି। କହିଛନ୍ତି ଯେ ଦିଲ୍ଲୀ, ହରିୟାଣା, ରାଜସ୍ଥାନ, ପଞ୍ଜାବ ଓ ଉତ୍ତରପ୍ରଦେଶରେ ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ସ୍ଥାନରେ 92% ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଜମ୍ମୁ କାଶ୍ମୀର, ଲଦାଖ, ଉତ୍ତରାଖଣ୍ଡ ଏବଂ ହିମାଚଳର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଇଏମ୍ଡି ନିର୍ଦ୍ଦେଶକଙ୍କ ମୁତାବକ, ଓଡ଼ିଶା ଏବଂ ପଡ଼ୋଶୀ ପଶ୍ଚିମବଙ୍ଗ ଓ ଛତିଶଗଡ଼ ରାଜ୍ୟର ଅନେକ ସ୍ଥାନରେ କମ୍ ବର୍ଷା ହେବାର ସମ୍ଭାବନା ରହିଛି। ଆରବିଆଇ ଆଣିଲା ରିଟେଲ ଡାଇରେକ୍ଟ ମୋବାଇଲ ଆପ୍। ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଗତକାଲି ଆରବିଆଇ ରିଟେଲ ଡାଇରେକ୍ଟ ମୋବାଇଲ ଆପ୍ର ଶୁଭାରମ୍ଭ କରିଛି। ଏହା ମାଧ୍ୟମରେ ଖୁଚୁରା ନିବେଶକମାନେ ଅନଲାଇନରେ ସରକାରୀ ସିକ୍ୟୁରିଟି କ୍ରୟ ଏବଂ ବିକ୍ରୟ କରିପାରିବେ। ଏହି ଆପ୍ ଉଭୟ ଆଇଓଏସ୍ ଏବଂ ଆଣ୍ଡ୍ରଏଡ୍ ବ୍ୟବହାରକାରୀଙ୍କ ପାଇଁ ଉପଲବ୍ଧ ହୋଇପାରିଛି। ସରକାରୀ ସିକ୍ୟୁରିଟିରେ ଖୁଚୁରା ନିବେଶକଙ୍କ ଅଂଶଗ୍ରହଣ ବୃଦ୍ଧି ପାଇଁ ନଭେମ୍ବର 2021ରେ ଖୁଚୁରା ପ୍ରତ୍ୟକ୍ଷ ଯୋଜନା ଆରମ୍ଭ କରାଯାଇଥିଲା। ସେବେଠାରୁ ଖୁଚୁରା ନିବେଶକମାନେ RBI retail direct.org.in website ମାଧ୍ୟମରେ ସରକାରୀ ବଣ୍ଡରେ ଅର୍ଥ ବିନିଯୋଗ କରିପାରିବେ। ବଢ଼ିବ ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଦର। ବିଶେଷଜ୍ଞମାନଙ୍କ ଆକଳନ ଅନୁଯାୟୀ, ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ, ଅର୍ଥାତ୍ ଜୁନ୍ରୁ ଅଗଷ୍ଟ ମାସ ମଧ୍ୟରେ ପେଟ୍ରୋଲ ଓ ଡିଜେଲ ଲିଟର ପିଛା 10 ଟଙ୍କା ଯାଏଁ ବୃଦ୍ଧି ପାଇବ। ଏହା ସହ ରନ୍ଧନ ଗ୍ୟାସ୍ ବା ଏଲ୍ପିଜି ସିଲିଣ୍ଡର କ୍ଷେତ୍ରରେ ଗ୍ରାହକଙ୍କୁ ଆଉ ଏକ ବଡ଼ ଝଟକା ଲାଗିବାକୁ ଯାଉଛି। ପୁଣି ଥରେ ହଜାରେ ଟପିବ ଏଲ୍ପିଜି ସିଲିଣ୍ଡର ଦର, ଯାହା ମଧ୍ୟ ଓ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଗ୍ରାହକଙ୍କ ରୋଷେଇ ଘର ବଜେଟ୍ ବଢ଼ାଇବ। ସେହିପରି ନିର୍ବାଚନ ପରେ ମୋବାଇଲ ଟାରିଫରେ ବୃଦ୍ଧି ଆକାରରେ ଉପଭୋକ୍ତାମାନଙ୍କୁ ସବୁଠୁ ବଡ଼ ଝଟକା ଲାଗିବ। ଏକା ସଙ୍ଗେ ମୋବାଇଲ କଲ୍ ଆଉ ଡାଟା ମହଙ୍ଗା ହେବ। 2019 ସାଧାରଣ ନିର୍ବାଚନ ପୂର୍ବରୁ ଏବଂ ପରେ ଯେପରି ପରିସ୍ଥିତି ଦେଖିବାକୁ ମିଳିଥିଲା, ଏଥର ମଧ୍ୟ ତାହାର ପୁନରାବୃତ୍ତି ଘଟିବ। ଜୁନ୍ 3ରୁ ଆରମ୍ଭ ହେବ +3 ଆଡମିସନ୍। ଆସନ୍ତା ଜୁନ୍ 3 ତାରିଖ, ଅର୍ଥାତ୍ ସୋମବାରଠାରୁ ଆରମ୍ଭ ହେବ ଯୁକ୍ତ 3 ପାଇଁ ଫର୍ମ ପୂରଣ। ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ମାଧ୍ୟମ ସାମ୍ସ ପୋର୍ଟାଲରେ ଯୁକ୍ତ 3 ପାଇଁ ଆବେଦନ କରିବାକୁ ହେବ। ଏହି ଆବେଦନ ପ୍ରକ୍ରିୟା ଜୁନ୍ 17 ଯାଏଁ ଚାଲିବାକୁ ଥିବା ବେଳେ 25 ତାରିଖରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ସୂଚନା ଥାଉ କି, ଗତ ରବିବାର ପ୍ରକାଶ ପାଇଛି ଯୁକ୍ତ 2 ଫଳାଫଳ। ଚଳିତ ଥର କଳାରେ ପାସ୍ ହାର 80.95% ଥିବାବେଳେ ବିଜ୍ଞାନରେ ପାସ୍ ହାର 86.93% ରହିଛି। ସେହିଭଳି ବାଣିଜ୍ୟରେ ପାସ୍ ହାର 82.27% ରହିଛି। ଜୁନ୍ 1ରୁ ଡ୍ରାଇଭିଂ ଲାଇସେନ୍ସର ନୂଆ ନିୟମ। ଆସନ୍ତା ମାସ 1ରୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ନୂଆ ନିୟମ ଲାଗୁ ହେବ। ଡ୍ରାଇଭିଂ ଲାଇସେନ୍ସ ପାଇବା ଲାଗି ଲୋକମାନେ ସରକାରଙ୍କ ଦ୍ୱାରା ପରିଚାଳିତ ଆଞ୍ଚଳିକ ପରିବହନ କେନ୍ଦ୍ର ଆରଟିଓ ବଦଳରେ ଘରୋଇ ଡ୍ରାଇଭିଂ ତାଲିମ କେନ୍ଦ୍ରରେ ଗାଡ଼ି ଚଳାଇବା ପରୀକ୍ଷା ଦେଇପାରିବେ। ଘରୋଇ କେନ୍ଦ୍ରଗୁଡ଼ିକୁ ସେଥିପାଇଁ ଅନୁମତି ପ୍ରଦାନ କରାଯାଇଛି। ଘରୋଇ ଡ୍ରାଇଭିଂ ସ୍କୁଲ ଖୋଲିବା ପାଇଁ ଅତି କମରେ 1 ଏକର ଜମି ଏବଂ ଚାରିଚକିଆ ଯାନ ପାଇଁ 2 ଏକର ଜମି ଥିବା ଦରକାର। ପ୍ରଶିକ୍ଷକମାନଙ୍କ ଯୋଗ୍ୟତା ଡିପ୍ଲୋମା ହୋଇଥିବ ଏବଂ ତାଙ୍କର 5 ବର୍ଷର ଗାଡ଼ି ଚାଳନା ଅଭିଜ୍ଞତା ଥିବ। ସେ ବାୟୋମେଟ୍ରିକ୍ ଓ ସୂଚନା ପ୍ରଯୁକ୍ତି ବ୍ୟବହାରରେ ଅଭ୍ୟସ୍ତ ଥିବେ। ନୂଆ ନିୟମରେ ଅଧିକ ବେଗରେ ଗାଡ଼ି ଚଳାଇବା ଲାଗି ଜରିମାନା ରାଶି 1000ରୁ 2000 ଟଙ୍କା ଭିତରେ ରହିଛି। ତେବେ ଅଣପ୍ରାପ୍ତ ବୟସ୍କ ପିଲା ଗାଡ଼ି ଚଳାଇବା ବେଳେ ଧରାପଡ଼ିଲେ 25,000 ଟଙ୍କା ଜରିମାନା ଗଣିବାକୁ ପଡ଼ିବ। ସେହି ଗାଡ଼ିର ପଞ୍ଜୀକରଣ ରଦ୍ଦ ହେବ। ପିଲାଟିକୁ 25 ବର୍ଷ ହେବା ପର୍ଯ୍ୟନ୍ତ ଲାଇସେନ୍ସ ମିଳିବ ନାହିଁ। ଏହି ତିନି ଦେଶର ଜିଡିପିଠୁ ଅଧିକ ଏଲ୍ଆଇସି ସମ୍ପତ୍ତି। ଦେଶର ବୃହତ୍ତମ ତଥା ପୁରାତନ ବୀମା କମ୍ପାନୀ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ଅଫ୍ ଇଣ୍ଡିଆ, ଏଲ୍ଆଇସିର ପରିଚାଳନା ଅଧୀନରେ ଥିବା ସମ୍ପତ୍ତି ଭାରତର ତିନି ପଡ଼ୋଶୀ ଦେଶ ତୁଳନାରେ ଅଧିକ। କମ୍ପାନୀର ଏୟୁଏମ୍ ବର୍ଷ ତୁଳନାରେ 16.48% ବୃଦ୍ଧି ପାଇ 616 ବିଲିୟନ ଡଲାର, ଅର୍ଥାତ୍ 51,21,887 କୋଟି ଟଙ୍କା ହୋଇଛି। ଗତ ଆର୍ଥିକ ବର୍ଷରେ ଏହା ପ୍ରାୟ 43,97,205 କୋଟି ଟଙ୍କା ଥିଲା। ବଜାର ପୁଞ୍ଜିକରଣ ଦୃଷ୍ଟିରୁ ଏହା ଦେଶର ସପ୍ତମ ବୃହତ୍ତମ କମ୍ପାନୀ ଅଟେ। କମ୍ପାନୀର ବର୍ତ୍ତମାନର ମାର୍କେଟ କ୍ୟାପିଟାଲାଇଜେସନ୍ 6.46 ଲକ୍ଷ କୋଟି ଅତିକ୍ରମ କରିଛି। ସୂଚନାଯୋଗ୍ୟ ଯେ ପାକିସ୍ତାନ, ନେପାଳ ଏବଂ ଶ୍ରୀଲଙ୍କା ପରି ଭାରତର ତିନି ପଡ଼ୋଶୀ ଦେଶର ମୋଟ ଜିଡିପି ତୁଳନାରେ ଏଲ୍ଆଇସିର ସମ୍ପତ୍ତି ଅଧିକ। ପାକିସ୍ତାନର ଜିଡିପି ବର୍ତ୍ତମାନ ପ୍ରାୟ 338 ବିଲିୟନ ଡଲାର ଅଟେ। ନେପାଳର ଜିଡିପି ପ୍ରାୟ 44.18 ବିଲିୟନ ଡଲାର ଏବଂ ଶ୍ରୀଲଙ୍କାର ଜିଡିପି ପ୍ରାୟ 74.85 ବିଲିୟନ ଡଲାର। ତେବେ ଏହି ତିନୋଟି ଦେଶର ଜିଡିପି ଯୋଡ଼ିବା ପରେ ମଧ୍ୟ ଏହା ଏଲ୍ଆଇସିର ମୋଟ ସମ୍ପତ୍ତି ସହ ସମାନ ହେଉନାହିଁ। ଗାଡ଼ି ଧୋଇଲେ 2000 ଟଙ୍କା ଫାଇନ୍। ପାଣିର ଦୁରୁପଯୋଗ କଲେ ଗଣିବେ ମୋଟା ଅଙ୍କର ଫାଇନ୍। ଗ୍ରୀଷ୍ମ ପ୍ରବାହରେ ଜଳ ସଙ୍କଟ ଯୋଗୁଁ ଦିଲ୍ଲୀ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀ ଜଳ ବୋର୍ଡ ବୁଧବାର ଘୋଷଣା କରି କହିଛି ଯେ, ପ୍ରବଳ ଗ୍ରୀଷ୍ମ ପ୍ରବାହ ସମୟରେ ଯିଏ ପାଣି ନଷ୍ଟ କରୁଥିବାର ଧରାପଡ଼ିବେ, ସେମାନଙ୍କର 2000 ଟଙ୍କା ଚାଲାଣ କଟାଯିବ। ଦିଲ୍ଲୀ ଜଳ ବୋର୍ଡର ଘୋଷଣା ଅନୁସାରେ, ପାଣି ଟାଙ୍କି ଫୁଲ୍ ହୋଇ ବୋହିଯିବା, କାର୍ ଓ ଅନ୍ୟ ଗାଡ଼ି ଧୋଇବା, ବାଣିଜ୍ୟିକ ଉଦ୍ଦେଶ୍ୟରେ ହେଉ କିମ୍ବା ନିର୍ମାଣ କାର୍ଯ୍ୟରେ ଘରୋଇ ସପ୍ଲାଏ ପାଣିର ବ୍ୟବହାର କଲେ 2000 ଟଙ୍କା ଫାଇନ୍ କରାଯିବ ବୋଲି ଡିଜେବି କହିଛି। ଉଲ୍ଲଂଘନକାରୀମାନଙ୍କୁ ଧରିବା ପାଇଁ ବୋର୍ଡ ଦିଲ୍ଲୀରେ 200 ଟିମ୍ ମୁତୟନ କରିଛି। ସୁଖୋଇ 30ରୁ ରୁଦ୍ରଦମନ 2 କ୍ଷେପଣାସ୍ତ୍ରର ସଫଳ ପରୀକ୍ଷା। ସ୍ୱଦେଶ ଜ୍ଞାନକୌଶଳରେ ନିର୍ମିତ ରୁଦ୍ରମ 2 କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି। ବାୟୁସେନାର ଯୁଦ୍ଧ ବିମାନ ସୁଖୋଇ 30 ଏମ୍କେଆଇରୁ ଏହି କ୍ଷେପଣାସ୍ତ୍ରକୁ ପରୀକ୍ଷା କରାଯାଇଥିବା ବେଳେ ଏହା ଧାର୍ଯ୍ୟ ଲକ୍ଷ୍ୟକୁ ଟାର୍ଗେଟ କରିବାରେ ସଫଳ ହୋଇଥିଲା। ଆଜି ଦିନ 11ଟା 30ରେ ଓଡ଼ିଶା ଉପକୂଳରୁ ଏହି କ୍ଷେପଣାସ୍ତ୍ରକୁ ସଫଳତାର ସହ ପରୀକ୍ଷଣ କରିଛି ଡିଆର୍ଡିଓ। ଡିଆର୍ଡିଓର ସୂଚନା ଅନୁସାରେ, ଏହି ଫ୍ଲାଇଟ୍ ଟେଷ୍ଟ ସମସ୍ତ ପରୀକ୍ଷଣର ଉଦ୍ଦେଶ୍ୟ ପୂରଣ କରିଛି, ଯାହା ପ୍ରପୁଲସନ୍ ସିଷ୍ଟମ ଏବଂ କଣ୍ଟ୍ରୋଲ ଓ ସିଷ୍ଟମ ଏବଂ କଣ୍ଟ୍ରୋଲ ଓ ଗାଇଡ୍ ଆଲଗୋରିଦମକୁ ବୈଧ କରିଥାଏ। ମେ 31 ସୁଦ୍ଧା ପାନ୍ ଆଧାର ଲିଙ୍କ କରିବାକୁ ବିଜ୍ଞପ୍ତି ପ୍ରକାଶ କଲେ ଆୟକର ବିଭାଗ। ଆଧାର ଲିଙ୍କ କରନ୍ତୁ। ମେ 31 ତାରିଖ ସୁଦ୍ଧା ଲୋକଙ୍କୁ ସେମାନଙ୍କର ପ୍ୟାନ୍ ଏବଂ ଆଧାରକୁ ଲିଙ୍କ କରିବାକୁ ପଡ଼ିବ। ଏନେଇ ଆୟକର IT ବିଭାଗ ପକ୍ଷରୁ ମଙ୍ଗଳବାର ବିଜ୍ଞପ୍ତି ଜାରି କରାଯାଇଛି। IT ବିଭାଗ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛି ଯେ, ନିର୍ଦ୍ଧାରିତ ସମୟସୀମା ପୂର୍ବରୁ ଏହି କାର୍ଯ୍ୟ ସମାପ୍ତ କରି ଅଧିକ ଟିକସ ପଇଠକୁ ଏଡ଼ାଇ ପାରିବେ ବୋଲି ଉଲ୍ଲେଖ ରହିଛି। ଆୟକର ଅଧିନିୟମର ଧାରା 206 ଏଏ ଏବଂ 206 ସିସି ମଧ୍ୟ ଏଥିରେ ଉଲ୍ଲେଖ କରାଯାଇଛି। ଚଳିତ ବର୍ଷ ଆୟକର ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖ ଜୁଲାଇ 31 ଧାର୍ଯ୍ୟ କରାଯାଇଛି। ମାଲକାନଗିରି ଏନକାଉଣ୍ଟରରେ ଦୁଇ ହାର୍ଡକୋର ମାଓବାଦୀ ନିହତ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାର ବାର୍ଧେପାରା ଜଙ୍ଗଲରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ। ପୋଲିସର ଏନକାଉଣ୍ଟରରେ ଜଣେ ମହିଳା ମାଓବାଦୀ ସମେତ ଦୁଇ ହାର୍ଡକୋର ମାଓବାଦୀ ନିହତ। ମହିଳା ମାଓବାଦୀ ମନିଲା ନାଁରେ 8 ଲକ୍ଷ ଟଙ୍କା ପୁରସ୍କାର ଥିଲା। ଡିଭିସିଏମ୍ ପଦରେ ମାଓ ସଂଗଠନ ସକ୍ରିୟ ସଦସ୍ୟ ଥିଲା। ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିଛି ପୋଲିସ। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଚୀନ ସାଇବର ଆଟାକରେ ବ୍ୟତିବ୍ୟସ୍ତ ଏହି ନାଟୋ ସଦସ୍ୟ ରାଷ୍ଟ୍ର, ଭାରତକୁ କଲା ସାହାଯ୍ୟ ପାଇଁ ଗୁହାରି। ପୂର୍ବ ଏସିଆ ଦେଶ ଫିଲିପାଇନ୍ସ ପରେ ଦକ୍ଷିଣ ଆଫ୍ରିକା ଦେଶ ଓ ୟୁରୋପୀୟ ଦେଶରେ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ଓ ଅନ୍ୟ ପ୍ରତିରକ୍ଷା ଉପକରଣର ଚାହିଦା ବଢ଼ିଛି। ଏହା ଭିତରେ ଏବେ ଭାରତର ସାଇବର ସୁରକ୍ଷା ଉପକରଣ ଓ ଟେକ୍ନୋଲୋଜିର ମଧ୍ୟ ଚାହିଦା ସାରା ଦୁନିଆରେ ବଢ଼ିଛି। ନିକଟରେ ନାଟୋର ଏକ ସଦସ୍ୟ ରାଷ୍ଟ୍ର ଚୀନର ସାଇବର ଆଟାକରେ ବ୍ୟତିବ୍ୟସ୍ତ ହୋଇ ଭାରତକୁ ସାହାଯ୍ୟ ମାଗିଛି, ଯାହାଫଳରେ ଭାରତୀୟ ସାଇବର ସୁରକ୍ଷା ଟେକ୍ନୋଲୋଜି ବ୍ୟବହାର କରି ଚୀନ ସହିତ ଲଢ଼େଇ କରିପାରିବ। ୟୁରୋସିଆନ୍ ଟାଇମ୍ସର ରିପୋର୍ଟ ଅନୁସାରେ, ନାଟୋର ଛୋଟ ବାଲ୍ଟିକ୍ ସଦସ୍ୟ ଏଷ୍ଟୋନିଆ ଏବେ ଚୀନ ସାଇବର ଆକ୍ରମଣ ଓ ହ୍ୟାକିଂ ସମସ୍ୟାର ମୁକାବିଲା କରିବା ପାଇଁ ଭାରତକୁ ସାଇବର ସୁରକ୍ଷା ଉପଲବ୍ଧ କରିବାକୁ ସାହାଯ୍ୟ ମାଗିଛି। ବିଶ୍ୱକୁ ଘାରିଛି ପରମାଣୁ ଆକ୍ରମଣ ଚିନ୍ତା। ଗତ ବର୍ଷ ବିଶ୍ୱର 31ଟି ଦେଶରେ ଆଣବିକ ଏବଂ ରେଡିଓ ଆକ୍ଟିଭ୍ ସାମଗ୍ରୀ ଚୋରି କିମ୍ବା ନଷ୍ଟ ହେବାର ଅତିକମରେ 168ଟି ଚିନ୍ତାଜନକ ଘଟଣା ଘଟିଥିଲା। ଏଥିରୁ ଛଅଟି ଘଟଣାକୁ ନେଇ ଆନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି ଗୁରୁତର ଚିନ୍ତା ପ୍ରକଟ କରିଛି। ଗତ 30 ବର୍ଷ ମଧ୍ୟରେ ପରମାଣୁ ଏବଂ ରେଡିଓ ଆକ୍ଟିଭ୍ ସାମଗ୍ରୀ ଚୋରାଚାଲାଣ ସହିତ ଜଡ଼ିତ 4243 ସନ୍ଦିଗ୍ଧ ମାମଲା ଚିନ୍ତା ବଢ଼ାଇଛି। 1993ରୁ ଏହି ମାମଲାଗୁଡ଼ିକ ମଧ୍ୟରୁ 350ଟି ଗମ୍ଭୀର କାରବାର କିମ୍ବା ଅପବ୍ୟବହାର ସହିତ ଜଡ଼ିତ ହୋଇପାରେ, ଯାହା ଭୟଙ୍କର ପରିଣାମ ଆଣିବ ବୋଲି ଜାତିସଂଘର ବୈଜ୍ଞାନିକମାନେ କହିଛନ୍ତି। ଆତଙ୍କବାଦୀ ଗୋଷ୍ଠୀ କିମ୍ବା ଅନ୍ୟାନ୍ୟ ଅଣ ଅସ୍ତ୍ରଶସ୍ତ୍ର ଗୋଷ୍ଠୀ ମଧ୍ୟ ବିନାଶକାରୀ ଆଣବିକ ଅସ୍ତ୍ର ତିଆରି ପାଇଁ ଏହି ସାମଗ୍ରୀ ବ୍ୟବହାର କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପାଶ୍ଚାତ୍ୟ ଦେଶକୁ ପୁତିନଙ୍କ ଚେତାବନୀ, ୟୁକ୍ରେନକୁ ସାହାଯ୍ୟ କଲେ ପରିଣାମ ଭୟଙ୍କର ହେବ। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ପାଶ୍ଚାତ୍ୟ ଦେଶମାନଙ୍କୁ ୟୁକ୍ରେନକୁ ସାହାଯ୍ୟ କରିବାକୁ ନେଇ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ, ଯଦି ପାଶ୍ଚାତ୍ୟ ଦେଶଗୁଡ଼ିକ ରୁଷ ଉପରେ ଆକ୍ରମଣ କରିବାକୁ ୟୁକ୍ରେନକୁ ନିଜର ଅସ୍ତ୍ର ବ୍ୟବହାର କରିବାକୁ ଅନୁମତି ଦିଏ, ତେବେ ଏହାର ପରିଣାମ ବହୁତ ଖରାପ ହେବ। ପୁତିନ ଏହି ଚେତାବନୀ ଏଭଳି ଏକ ସମୟରେ ଦେଇଛନ୍ତି, ଯେତେବେଳେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ କହିଥିଲେ ଯେ, ରୁଷ ଯେଉଁ ସ୍ଥାନରୁ ୟୁକ୍ରେନ ଉପରେ ଆକ୍ରମଣ କରୁଛି, ସେହି ସ୍ଥାନଗୁଡ଼ିକୁ ଧ୍ୱଂସ କରିବାକୁ ୟୁରୋପୀୟ ଦେଶମାନେ ୟୁକ୍ରେନକୁ ସାହାଯ୍ୟ କରିବା ଉଚିତ। ଆଉ ଏହି ସମୟରେ ନାଟୋର ସଦସ୍ୟ ତଥା ସହଯୋଗୀ ଦଳର ମୁଖ୍ୟ ଜେନ୍ସ ଷ୍ଟୋଲଟେନବର୍ଗ ରୁଷ ମାଟି ଉପରେ ଆକ୍ରମଣ କରିବାକୁ ୟୁକ୍ରେନକୁ ଅସ୍ତ୍ର ବ୍ୟବହାର କରିବାକୁ ଅନୁମତି ଦେଇଥିଲେ। ସୂଚନା ଥାଉ କି, ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଗତ 2 ବର୍ଷରୁ ଅଧିକ ସମୟ ଧରି ଚାଲି ଆସୁଛି। ପୁଣି ବଢ଼ିଲା ଅତ୍ୟାବଶ୍ୟକ ସାମଗ୍ରୀ ଦର। ଡାଲି, ଅଟା 10 ଟଙ୍କା ମହଙ୍ଗା। ମହଙ୍ଗା ବଜାର ଦର ଖାଉଟିଙ୍କ ପିଛା ଛାଡ଼ୁନାହିଁ। ନିର୍ବାଚନ ପରେ ମହଙ୍ଗା ହେବ ନିତ୍ୟ ବ୍ୟବହାର୍ଯ୍ୟ ଅନେକ ଅତ୍ୟାବଶ୍ୟକ ସାମଗ୍ରୀ। କାରଣ ବର୍ତ୍ତମାନ ପାଇକାରୀ ବଜାରରେ ପୁଣି ଥରେ ବଢ଼ିଛି ଡାଲି, ଅଟା, ସୁଜି, ମଇଦା ଏବଂ ଖାଇବା ତେଲ ଦର। ଏସବୁ ସାମଗ୍ରୀର କିଲୋ ପିଛା ଦର 10 ଟଙ୍କା ବୃଦ୍ଧି ପାଇଛି। ହରଡ଼ ଠାରୁ ଆରମ୍ଭ କରି ବିରି, ମୁଗ ଆଉ ମୁସୁରୀ ଡାଲ ଦର ବୃଦ୍ଧି ପାଇଛି। ପାଇକାରୀ ବଜାରରେ ହରଡ଼ ଡାଲି କୁଇଣ୍ଟାଲ ପିଛା 2000 ଟଙ୍କା ବୃଦ୍ଧି ଘଟିଛି। ସେହିପରି ଅଟା କୁଇଣ୍ଟାଲ ପିଛା 50ରୁ 100 ଟଙ୍କା ବଢ଼ିଛି। ସମ୍ପ୍ରତି ଏପ୍ରିଲ ମାସରେ ଖୁଚୁରା ମୁଦ୍ରାସ୍ଫୀତିରେ ଖାଦ୍ୟ ସାମଗ୍ରୀରେ ମୁଦ୍ରାସ୍ଫୀତି ସର୍ବାଧିକ 8.70% ରହିଛି। ଅନ୍ୟପକ୍ଷରେ ଗତ ମାସରେ ଆଳୁ ଓ ପିଆଜ ଦର କିଲୋ ପିଛା 10 ଟଙ୍କା ବୃଦ୍ଧି ଘଟିଛି। ଏହା ବାଦ ଅନ୍ୟ ପନିପରିବା ଦର ଏବେ ବି ଖୁବ୍ ଉଚ୍ଚରେ ରହିଛି। 2024 ଟି-20 ବିଶ୍ୱକପ୍ ଜୁନ୍ 2ରୁ ଆରମ୍ଭ, ଶେଷ ହୋଇଛି ଅପେକ୍ଷା। ଘୋଷଣା ହୋଇଛି 2024 ଟି-20 ବିଶ୍ୱକପ୍ର କ୍ରୀଡ଼ା ସୂଚୀ। ଆଇସିସି ଏବଂ ହୋଷ୍ଟ ଦେଶ ପକ୍ଷରୁ ଗତକାଲି ଘୋଷଣା କରାଯାଇଛି କ୍ରୀଡ଼ା ସୂଚୀ। ଖବର ଅନୁଯାୟୀ, 2024ରେ ଅନୁଷ୍ଠିତ ହେବ ଟି-20 ବିଶ୍ୱକପ୍। ଜୁନ୍ 2ରୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇ ଜୁନ୍ 29 ପର୍ଯ୍ୟନ୍ତ ଚାଲିବ। ଟୁର୍ଣ୍ଣାମେଣ୍ଟର ମୋଟ 20ଟି ଟିମ୍ କ୍ୱାଲିଫାଇ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ଆଠଟି ଟିମ୍ ଟି-20 ବିଶ୍ୱକପ୍ ପରେ ଏଣ୍ଟ୍ରି କରିବେ। ସେହିଠାରୁ ହିଁ ଆରମ୍ଭ ହେବ ସୁପର 8 ଷ୍ଟେଜ୍ ମୁକାବିଲା।